ଆପଣଙ୍କର ପ୍ରତିକ୍ରିୟା ଆସିଲା ନବରଙ୍ଗପୁରରେ ଇଏ 5T ହେଉଛି 5T ଟାଉଟର ଏଠି ପୁରା ସିଧା ସଳଖ ଗୋଟିଏ ଲୋକ ଏଠି ପାୱାରଟାକୁ ଏକ୍ସରସାଇଜ୍ କରୁଛି ଯୋଉ 5T କହୁଛନ୍ତି ସେ 5T ହେଉଛି ସେଇଟା ମାନେ ଗୋଟିଏ ଲୋକ ପାୱାରରେ ନଥାଇକରି ଯେମିତି ତାଙ୍କର ଜଣେ ଏମ୍ପି କହିଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ପାଣ୍ଡିଆନ ବାବୁ ସରକାର ବା ଏମାନେ ଯେଉଁ ମନ୍ତ୍ରୀ ଅଛନ୍ତି ସଚିବଙ୍କୁ ଆଙ୍କ କଣ୍ଟ୍ରୋଲ ଏମାନେ କେହି ନାହାନ୍ତି ସେ ଗୋଟିଏ ଲୋକ ତ କଣ୍ଟ୍ରୋଲ କରୁଛି ଆଉ ତାର କାମ ହେଉଛି କେବଳ ଲୁଟ୍ କରିବ ଲୁଟ୍ କରିକି ଏଠୁ ସେ ନେଇକି ଯିବ ଆପଣଙ୍କ ଏ ଉଦ୍ୟମ ପରେ କିଛି ଅସର ଆସିଛି ଏବଂ ବାବୁମାନେ ସେ ପ୍ରବୃତ୍ତି ଛାଡ଼ିଛନ୍ତି ଯେଉଁ ଯେଉଁ ସ୍ଥାନରେ ଆପଣ ଏ ଉଦ୍ୟମ କରିଛନ୍ତି ଯେଉଁପରି ଭାବରେ ପାଣ୍ଡୁ ବାବୁ ସମସ୍ତଙ୍କୁ ଟର୍ଚର କରିସାରିଲେଣି ଏଠି ନା ଗୋଟେ ଗଣତନ୍ତ୍ର ଅଛି ନା ଆଉ କ'ଣ ଅଛି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହ ଆମ୍ନାସାମ୍ନା ଆଜି ସନ୍ଧ୍ୟା 7:30ରେ।